ବୋଧେ ଆଗରେ ଥିବ ଯାହା ଥିବ ଆଉ କିଛି ତ ଜଣା ହଉନି। ମନ୍ଦିରଟା ଭଳିଆ ଲାଗୁଛି ମନ୍ଦିର ବୋଧେ ସେ ଉପରେ ନା କ'ଣ ସେପଟେ ହଁ ଯିବ ଯୋଉ ୱାଟରଫଲ୍ଟା କୁହ ହେ ସେପଟେ ଆମ ସହିତ ଗୋଟେ ଛୋଟ କୁନି ସାଥିରେ ଆସିଗଲାଣି ଦେଖନ୍ତୁ ଦୌଡ଼ିଲା ତ ପ୍ରଥମେ ପ୍ରଥମେ ଆମକୁ ଜଣା ହେଉନଥିଲା କି ଆମେ କେଉଁ ସାଇଡ଼ ଯିବୁ ସେ ନନାଙ୍କୁ ପଚାରିବାରୁ ଜଣା ହେଲା କି ଆଗକୁ ଗଲେ ପାଇଯିବେ ସେ ୱାଟରଫଲ୍ଟି ଦେଖାଯାଉ ମାନେ କିଛି ପ୍ଲାନ୍ରେ ନଥିଲା ଆମେ ହେଉଛି ଅଶୋକଝର ଆସିବୁ ବୋଲି ବାଟରେ ଯାଉଥିଲୁ କ'ଣ ମନେ ହେଲା ନା ନା ଚାଲ ଅଶୋକଝର ଯିବା ଆଉ ଥକା ଲାଗୁଛି ପୁରା ସକାଳୁ ସକାଳୁ ଭୋର 6 ଆଜି ଶୋଇନୁ ଭଲସେ ଆମ ସହିତ ସେ ଛୋଟ ସାଥିଟେ ବି ଏଠି ଦେଖା ହେଇଗଲା ସକାଳୁ ସକାଳୁ ଏକ୍ସରସାଇଜ ହେଇଗଲା ଆଉ ଆହୁରି ବହୁତ ଦୂର ଅଛି ଜଣା ତ ସେଇଆ ହଉଛି ଲ୍ୟାଣ୍ଡସ୍ଲାଇଡ୍ କେତେ ଉପରେ ଅଛି ଓ ମାଇ ଗଡ୍ ଆହୁରି ବହୁତ ଉପରକୁ ଚଢ଼ିବାର ଅଛି ଆମକୁ ମୋତେ ଲାଗୁଥିଲା କି ମାନେ ତଳେ ୱାଟରଫଲ୍ଟା ଥିବ ଦେଖିଦେବା ଦେଖି ନା ତ ବହୁତ ଉପରେ ଏପଟେ ଗୋଟେ କ'ଣ ଛୋଟ ୱାଟରଫଲ୍ ଭଳିଆ ଦେଖାଯାଉଛି ଦେଖିଲେ ହୁଅନ୍ତା ଅଛି ସେଇଠୁ ସେଇଠୁ ତୁ ଏପଟେ ଦେଖି ଆଗ ତାପରେ ଉପରକୁ ଚଢ଼ି ଏଇଟା ଭାଇ ଆମେ ଏଇନା ପୁରା ୱାଟରଫଲ୍ ପାହାଡ଼ ସାରିକି ପୁରା ଜଙ୍ଗଲକୁ ଏକ୍ସପ୍ଲୋର କରୁଛୁ ମାନେ ଜଙ୍ଗଲ ଭିତରକୁ ପୁରା ରାସ୍ତା ଯାଇଛି ଗୋଟେ ଚଲା ପଥ ଦେଖିବା କେତେ ଦୂର ପର୍ଯ୍ୟନ୍ତ ଯାଇଛି ମାନେ ବହୁତ ହାଇକୁ ପଳେଇ ଆସୁଛୁ ନା ଟିକେ ଧଇଁ ସଇଁ ସେଇଥିପାଇଁ ହେଇଯାଉଛୁ ପୁରା ଦେଖନ୍ତୁ ରାସ୍ତା କେମିତି ଯାଇଛି ସେ ଭିତରେ ଥକା ଟିକେ ଲାଗୁଛି ପୁରା ସକାଳୁ ୱା କିନ୍ତୁ ଯେତେ ଆଗକୁ ଯିବ ସେତେ ଶୂନଶାନ ରାସ୍ତା ସକାଳ ସକାଳ ଭାବି ନିଅନ୍ତୁ ଫିଲ୍ଡଟା କେଉଁ ଭଳିଆ ଲାଗୁଥିବ ଜଙ୍ଗଲ ଭିତରେ ଆମେ 3 ଯାଉଛି ଚେକ୍ କରିବାକୁ ଦେଖିବା କ'ଣ ଅଛି ସେ ଭିତରେ ପୁରା ରାସ୍ତା ଯାଇଛି ଦେଖନ୍ତୁ କେଉଁ ଭଳିଆ
पूरा सुनसान रास्ता, सुनसान रास्ता भीतर कर लो पधना वे पधना क्वाड पळ क्वाड पळे लागे जाने हो चालन तो देखा क्वाड वाला देखिबा कौड़ी भाई पिलाटा पूरा डर किसी ना ऊपर को आसिक लाभ किलानी खाली रास्ता जाए चलिया को पेसेंस ना आम सहजे तो लुचिकी आसचु आज शीघ्र घर जाइ पहुँचार अच्छे ना कौन कौन किसी भी नहीं ऊपर तार एंडिंग पॉइंट ही ना कौन कर पचक फेर वाटरफॉल किसी व्यू नहीं जीवा व्यू नेला पलवा एडिट करके वीडियो टे आपन पाखकु बहुत शीघ्र पहुँचो मो बैक साइड रे देखंतु सेडा हला अशोक घर वाटरफॉल भल एक्चुअली आखिरे देखा बहुत भल लगुच आपन को मो मो द्वारा जेसिकी भी हो पार मो कैमरा रे देखे जदि आपन को द्वारा संभव हो पारे आपन निजे आसिक एक्सप्लोर करंतु जगह टी केमिति लागिला मो वीडियो रे आसिक कमेंट रे जणांतु थैंक यू।